Hello friends, welcome to my channel Lipsa's Recipes। ଆଜି ଆମେ ବନେଇବା ସମସ୍ତଙ୍କର ପ୍ରିୟ ଡାଲମା। ଡାଲମା ବନେଇବା ପାଇଁ ମୁଁ ଏଠି ନେଇଛି କଖାରୁ, ଗାଜର, ପୋଟଳ, ମାଟିଆଳୁ, ଆଳୁ, ଝୁଡ଼ଙ୍ଗ, ଟମାଟୋ। ଆଉ ନେଇଛି ବନ୍ତଳ କଦଳୀ, ବାଇଗଣ, ଅଦା ଛେଚା ଆଉ କିଛି କଞ୍ଚା ଲଙ୍କା। ଡାଲମା ବନେଇବା ପାଇଁ ମୁଁ ଏଠି ଦୁଇ ପ୍ରକାର ଡାଲି ନେଇଛି, ଗୋଟେ ମୁଗ ଡାଲି ଆଉ ହରଡ଼ ଡାଲି। ପ୍ରଥମେ ଅଳ୍ପ ପାଣିକୁ ଗରମ ହେବାକୁ ଦେବା। ପାଣି ଗରମ ହେଇଗଲେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇଦେବା ଆଉ ସେଥିରେ ଡାଲିକୁ ଧୋଇକି ପକାଇଦେବା। ପାଣି ଫୁଟିଗଲା ପରେ ସବୁତକ ପରିବା ଦେଇଦେବା। ବାଇଗଣକୁ ଏବେ ଦେବା ନାହିଁ। ପରିବା ଫୁଟି ସାରିଲେ ବାଇଗଣକୁ ପକାଇବା। ଡାଲମାର ପରିବା ସବୁକୁ ଏମିତି ଗୋଳେଇ ଦେବା। ପରିବା ସିଝିବାର ଭିଡ଼ିଓଟା ମୁଁ ନେଇପାରିନି। ଏବେ ଆମେ ତାକୁ ବଘାରିବା। ସେଥିପାଇଁ ଗୋଟେ ଚାମଚ ଘିଅ, ଫୁଟଣ, ଶୁଖିଲା ଲଙ୍କାକୁ ଦେଇଦେବା ଆଉ ଟିକେ ହେଙ୍ଗୁ ପକାଇଦେବା। ଏବେ ସେଥିରେ ଡାଲମାକୁ ଦେଇଦେବା। ସେଥିରେ କିଛି ଭଜା ଜିରା ପାଉଡ଼ର, ଲଙ୍କା ପାଉଡ଼ର ଆଉ ଡାଲଚିନି ଗୁଣ୍ଡକୁ ଦେଇଦେବା। ଡାଲମାରେ ଧନିଆ ପତ୍ର ପକାଇ ଗରମ ଗରମ ସର୍ଭ କରିବା। ଆକୁ ଅରୁଆ ଭାତରେ ଖାଇଲେ ବଢ଼ିଆ ଲାଗିବ। ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।